ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତପ୍ତର ହୋଇଉଠିଛି ଯାଜପୁର ଜିଲ୍ଲା ପ୍ରଶାସନ। ଗତକାଲି ରାତିରୁ ବ୍ରହ୍ମବରଦା ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିବା ସହ ସମ୍ପୃକ୍ତ ଅଞ୍ଚଳକୁ ନଜରବନ୍ଦୀରେ ରଖାଯାଇଛି। ଉକ୍ତ ଅଞ୍ଚଳରେ କେବଳ ଔଷଧ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ସୂଚନା ଅନୁସାରେ ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀକୁ ଓଡ଼ିଶାରୁ ଯାଇଥିବା ଯାଜପୁରର ତିନି ଜଣଙ୍କ ମଧ୍ୟରୁ ବ୍ରହ୍ମବରଦା ଅଞ୍ଚଳରୁ ଜଣେ କରୋନା ଆକ୍ରାନ୍ତ ବୋଲି ସୂଚନା ଦେଇଛନ୍ତି। ଅନ୍ୟ ଦୁଇଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ବ୍ରହ୍ମବରଦା ଅଞ୍ଚଳକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ବର୍ତ୍ତମାନ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତ ସହ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହାପରେ ଜିଲ୍ଲାରେ ସଟ୍ଡାଉନ୍ ଲାଗୁ କରାଯିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ରହ୍ମବରଦାର ଗୋଟିଏ କେସ୍ ଡିଟେକ୍ସନ ହୋଇଛି ପଜିଟିଭ ହିସାବରେ, ତେଣୁ ଆମେ ରିପୋର୍ଟ ପାଇଲା ପରେ ତୁରନ୍ତ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛୁ। ଗତକାଲି ରାତିରେ ବ୍ରହ୍ମବରଦାର 3 କିଲୋମିଟର ପରିଧି ଭିତରେ ଥିବା ସମସ୍ତ ଅଞ୍ଚଳକୁ ପୁଲିସ ସିଲ୍ କରିଛି। ତେଣୁ ସେଠି ନର୍ମାଲ ଯାତାୟାତ ଚଳପ୍ରଚଳ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ମେଡିକାଲ ମେଡିକାଲ ମେଡିସିନ ଦୋକାନ ଖୋଲା ରହିବ, ଅନ୍ୟ ସବୁ ପ୍ରକାରର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଚଳପ୍ରଚଳ ବନ୍ଦ କରାଯାଇଛି। ତାଛଡ଼ା ଯେଉଁ କୋଭିଡ୍ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତିବିଶେଷ ତାଙ୍କୁ ତୁରନ୍ତ ମଧ୍ୟ ଆମେ ଅଶ୍ୱିନୀ ହସ୍ପିଟାଲ କଟକ କରୋନା ହସ୍ପିଟାଲ ଅଛି ତାକୁ ସେଠିକି ସିଫ୍ଟ କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ତାଙ୍କର ସମ୍ପୂର୍ଣ୍ଣ ପରିବାରବର୍ଗ ଯେଉଁମାନେ ସିଧାସଳଖ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍କୁ ଏବେ ସକାଳେ ସ୍ଥାନାନ୍ତର କରାଯାଉଛି। ତାଛଡ଼ା ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଗତ 14 ଦିନ ଭିତରେ ତାଙ୍କ ସଂସ୍ପର୍ଶରେ କେଉଁ କେଉଁ ମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ତାଙ୍କର ସ୍ୱାବ୍ ଟେଷ୍ଟିଂ ହେବ, ତାଙ୍କୁ କ୍ୱାରେଣ୍ଟାଇନ୍କୁ ମଧ୍ୟ ନିଆଯିବ ଏବଂ ତାଙ୍କ ସଂସ୍ପର୍ଶରେ ଯାଜପୁରର ଅନ୍ୟ ଅଞ୍ଚଳର କୌଣସି ଲୋକ ଆସିଥାନ୍ତି ସେ ଅଞ୍ଚଳଗୁଡ଼ିକୁ ମଧ୍ୟ ଆମେ କ୍ୱାରେଣ୍ଟାଇନ୍ କରିବୁ ଏବଂ ତାଙ୍କ ସେ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍କୁ ନିଆଯିବ ଏବଂ ସେ ଅଞ୍ଚଳକୁ ମଧ୍ୟ ସାନିଟାଇଜ୍ କରାଯିବ। ସମ୍ପୂର୍ଣ୍ଣ ବ୍ରହ୍ମବରଦା ଅଞ୍ଚଳକୁ ବର୍ତ୍ତମାନ ଆମେ କମ୍ପ୍ଲିଟଲି ସାନିଟାଇଜ୍ କରୁଛୁ, ଇନକ୍ଲୁଡିଂ ସେ ଆଫେକ୍ଟେଡ୍ ବ୍ୟକ୍ତିଙ୍କର ଘର ମସଜିଦ ତାଙ୍କର ଚଳପ୍ରଚଳ ଥିଲା। ଆଉ ମେଡିକାଲ ଟିମ୍ ବର୍ତ୍ତମାନ ସେ 3 କିଲୋମିଟର ପରିଧି ଭିତରେ ଯେତେ ଗୁଡ଼ିଏ ଘର ଅଛି ହାଉସ୍ ହୋଲ୍ଡ ସବୁଗୁଡ଼ିକ ହାଉସ୍ ଟୁ ହାଉସ୍ ସର୍ଭେ କରିବେ ଏବଂ ସେଠି ଯଦି କୌଣସି ଲୋକଙ୍କର ସିମ୍ପ୍ଟୋମେଟିକ୍ ଥାଏ ତାହେଲେ ସେମାନଙ୍କୁ ତାଙ୍କର ସ୍ୱାବ୍ ଟେଷ୍ଟିଂ କରାଯିବ। ଅନ୍ୟ ଦୁଇଟି ସାମ୍ପଲ କିଛି ବାହାରି ନାହିଁ, ଗୋଟିଏ ସାମ୍ପଲ ଖାଲି ବାହାରିଛି ବ୍ରହ୍ମବରଦା କେସ୍ରେ। ତେଣୁ ବର୍ତ୍ତମାନ ଆମେ ଯେଉଁ ଲକ୍ଡାଉନ୍ ସିଚୁଏସନ୍ ଯାହା ଥିଲା ପରିସ୍ଥିତି ତାକୁ ଆହୁରି କଠୋର ଆଜିଠାରୁ କରାଯିବ। ଆମେ ଆଜି ମଧ୍ୟ ଇନ୍ସିଡେଣ୍ଟ କମାଣ୍ଡ ମିଟିଂ ଡାକିଛୁ, ଏବେ ଖୁବ୍ ଶୀଘ୍ର ଆମେ ନିଷ୍ପତ୍ତି ନେବୁ ଯେ ଯେଉଁ ସଟ୍ଡାଉନ୍ଟାକୁ କେବଳ ବ୍ରହ୍ମବରଦାରେ ସୀମିତ ରହିବ କିମ୍ବା ଅନ୍ୟ ଅଞ୍ଚଳକୁ ତାକୁ ପରିବ୍ୟକ୍ତ କରାଯିବ, କାରଣ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସେହି କଣ୍ଟାକ୍ଟର ଲୋକ ଥାଇପାରନ୍ତି ଏବଂ ଏମାନଙ୍କ ସହିତ କଣ୍ଟାକ୍ଟ ମଧ୍ୟ ଆସିକି ଅନ୍ୟାନ୍ୟ ଲୋକ ଥାଇପାରନ୍ତି। ତେଣୁ ସମସ୍ତଙ୍କୁ ସବୁ ଏରିଆ ଉପରେ ଆମେ ବର୍ତ୍ତମାନ ନଜର ରଖିଛୁ, ତେଣୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋର ଜନସାଧାରଣଙ୍କୁ ଅପିଲ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କର ନିୟମ ମାନନ୍ତୁ, ଭିତରେ ରୁହନ୍ତୁ, ଆପଣଙ୍କର ଜୀବନ ଦାୟିତ୍ୱ ଆପଣଙ୍କର, ଆମେ କେବଳ ସବୁ ସହଯୋଗୀ ଆପଣ ସେ ଦେଖିବେ। ଯେଉଁ ମାର୍କେଟ ଖୋଲା ହେଇଛି ସାଥେ ତାର ବି ପ୍ରଭାବ ପଡୁଛି, ତାକୁ ନେଇ ସେ ତୁରନ୍ତ ଆବଶ୍ୟକ ପଡୁଛି। ହଁ, ବର୍ତ୍ତମାନ ଯେଉଁ ଏରିଆ ଗୁଡ଼ିକ ସଟ୍ଡାଉନ୍ କରାଯିବ ଆଜିର ନିଷ୍ପତ୍ତି କ୍ରମେ, ସେଇ ଏରିଆରେ ସମ୍ପୂର୍ଣ୍ଣ ମାର୍କେଟ ଫାର୍କେଟ ସବୁ ବନ୍ଦ ରହିବ, କାରଣ ପନିପରିବା ବା ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ସମସ୍ତଙ୍କ ଘରେ ପ୍ରାୟ ମହଜୁଦ ଅଛି, ତେଣୁ ପ୍ରତିଦିନ ପରିବା କିଣିବାର ବା ରୋଷେଇ କିଣିବାର କୌଣସି ଆବଶ୍ୟକତା ନାହିଁ। କେବଳ ମେଡିକାଲ ଛଡ଼ା ଅନ୍ୟ କୌଣସି ସେବାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ଲକ୍ଡାଉନ୍ କରାଯିବ ଏବଂ ଆମର ସମସ୍ତ ସରକାରୀ କଳ ବର୍ତ୍ତମାନ ଏଥିରେ ତତ୍ପର ଅଛନ୍ତି। ମୁଁ ଜନସାଧାରଣ ନିବେଦନ କରିବି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କୁ, କରୋନା ପ୍ରତିରୋଧ ସମିତି ଗଠନ କରାଯାଇଛି ପ୍ରତ୍ୟେକ ଗାଁରେ, ସମସ୍ତଙ୍କୁ କହିବି ବର୍ତ୍ତମାନ ପ୍ରକୃତ ଚ୍ୟାଲେଞ୍ଜର ସମୟ ଆସିଛି, ସମସ୍ତେ ସଜାଗ ହୁଅନ୍ତୁ ଏବଂ ଗାଁରେ କୌଣସି ବି ସନ୍ଦିଗ୍ଧ ଲୋକ ଯଦି ବୁଲୁଛି, ବାହାରୁ ଆସିଥିବା ଲୋକ ବୁଲୁଛନ୍ତି, ତୁରନ୍ତ ପ୍ରଶାସନକୁ ଖବର ଦିଅନ୍ତୁ, ମେଡିକାଲ ଟିମ୍କୁ ଯେଉଁ ଯାଉଛନ୍ତି ତାକୁ ସହଯୋଗ କରନ୍ତୁ। ଆମେ ବଞ୍ଚିବାର ଚାବିକାଠି ଆମରି ହାତରେ ଅଛି, ଆମେ ତେଣୁ ତାକୁ ଆମେ ଯେତେ ଦୂର କଡ଼ାକଡ଼ି ଭାବରେ ପାଳନ କରିବା ଆମର ବଞ୍ଚିବାର ଆଶଙ୍କା ସେତେ ଅଧିକ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।